ଭଲ ପଡ଼ୁଛି ମ୍ୟାଡ଼ାମ ଫେସିଆଲଟା କେଉଁଟାର ଭଲ ପଡ଼ୁଛି ମାନେ କେଉଁ କମ୍ପାନୀ ସବୁ ହେଉଛି ପିଓର ଆୟୁର୍ବେଦିକ ଯାହା ଏସେନ୍ସିଆଲ ମାନେ ଫୁଲରେ ତା ଇଏରୁ ଭାତ କରାଇକି କ୍ରିମ୍ ବନା ହୁଏ ଏଇଟା ବହୁତ ଭଲ କାମ ଦିଏ ସେ ଜିନିଷଟା ଏସବୁ ଟିକେ ଯାହା ହେଲେ ରହୁଛି କେମିତି ତା'ପରେ ଲୋଟସ୍ର ଗୋଲ୍ଡ ଅଲଗା ଆଉ ଗୋଟେ ଅଛି ଗୋଲ୍ଡ ସାଇନିଂ ଏଇଟା ହେଉଛି ନର୍ମାଲ ଗୋଲ୍ଡଟା ଲୋଟସ୍ର ଗୋଲ୍ଡ ସାଇନିଂଟା ବୋଲେ ଆଉ ଗୋଲ୍ଡ ଆସିବ ତା'ର ଛୋଟ ଛୁଆଟା ନା ସେଇ ଯାଉ ଭଲ ଯିବି ଆଉ।